ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାହିଁକି ନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆରମ୍ଭ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏକ ସୁନ୍ଦର ଟପିକ୍ ବିଷୟରେ ଆଲୋଚନା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଏହି ସୁନ୍ଦର ଟପିକ୍ଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କାହିଁକିନା ପ୍ରଥମରୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ଏ ଭିଡ଼ିଓ କୌଣସି ନଲେଜ୍ ଗେନ୍ କରିପାରିବେ ନାହିଁ। ଆଉ ନଲେଜ୍ ଗେନ୍ ନ କଲେ ଏଇ ଭିଡ଼ିଓଟି ଅଯଥା ଆପଣଙ୍କର ବ୍ୟର୍ଥ ଯିବ। ତ ଫ୍ରେଣ୍ଡସ୍, ଆଉ ଡେରି ନ କରି ଆମେ ସେହି ଟପିକ୍ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ମୁଁ ଆଜି ଆଲୋଚନା କରିବି, ଲକ୍ଷ୍ୟ ବିନା ଜୀବନ ବୃଥା। ଲକ୍ଷ୍ୟ ବିନା ଜୀବନର କୌଣସି ଆନନ୍ଦ ନଥାଏ। ସେଥିପାଇଁ ନିଜ ଜୀବନର କୌଣସି ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ। ଯେଉଁ ଲୋକମାନେ ନିଜର ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତି ନାହିଁ, ସେମାନଙ୍କୁ ଅନ୍ୟର ଲକ୍ଷ୍ୟ ପୂରା କରିବା ପାଇଁ ବଳଦ ପରି ଖଟିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ସେହି କାମ ସେମାନଙ୍କ ପାଇଁ ବୋଝ ସଦୃଶ ହୋଇଯାଏ। ଏହାର ଅନ୍ତର ହେଉଛି ସଫଳ ବ୍ୟକ୍ତି ଓ ସାଧାରଣ ବ୍ୟକ୍ତି ମଧ୍ୟରେ। ସଫଳ ବ୍ୟକ୍ତି ନିଜର ଲକ୍ଷ୍ୟ ସ୍ଥିର କରି ଚାଲେ ଏବଂ ସାଧାରଣ ବ୍ୟକ୍ତି ସାରା ଜୀବନ ସେହି ସଫଳ ବ୍ୟକ୍ତିର ଲକ୍ଷ୍ୟ ଗୁଡ଼ିକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପୂରା କରିବାକୁ ଲାଗିଥାଏ। ଏଥିରେ କୌଣସି ସନ୍ଦେହ ନାହିଁ, ସଫଳ ବ୍ୟକ୍ତି ନିଜ ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ରୂପରେ ସମର୍ପିତ ହୋଇଥାଏ। ତାର ଦୃଷ୍ଟି କେବଳ ନିଜ ଲକ୍ଷ୍ୟ ଉପରେ ରହିଥାଏ। ସେହି ପ୍ରକାରରେ ଯେଉଁଭଳି ଧନୁର୍ଧାରୀ ଅର୍ଜୁନଙ୍କର ଲକ୍ଷ୍ୟ ଦିନେ ଚଢ଼େଇର ଆଖି ଉପରେ ଥିଲା, ସେହିପରି ସଫଳ ବ୍ୟକ୍ତିର ଲକ୍ଷ୍ୟ ନିଜର ଲକ୍ଷ୍ୟ ଉପରେ ରହିବା ଦରକାର। ଫ୍ରେଣ୍ଡସ୍, ସେହି ଦିନର ଗପ ମୋର ମନେ ପଡ଼େ। ଦିନେ ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ସମସ୍ତ ଶିକ୍ଷକଙ୍କ ପରୀକ୍ଷା ନେବା ପାଇଁ ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟରେ ଡାକିଲେ। ଆଉ ଗୋଟିଏ ଗଛରେ ବସ୍ତ୍ରରେ ନିର୍ମିତ ଏକ ନକଲି ଚଢ଼େଇ ଟଙ୍ଗାଇ ଦେଲେ ଏବଂ ସମସ୍ତ ଶିଷ୍ୟମାନଙ୍କୁ କହିଲେ ଯେ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ ନିଜ ତୀରଚାଳନା କୌଶଳ ଦ୍ୱାରା ଚଢ଼େଇର ଆଖି ଭେଦ କରିବାକୁ ହେବ। ଅର୍ଥାତ୍ ଚଢ଼େଇର ଆଖି ସେମାନଙ୍କର ଲକ୍ଷ୍ୟ ଥିଲା। ଫ୍ରେଣ୍ଡସ୍, ଆରମ୍ଭ କରିବା ପୂର୍ବରୁ ଗୁରୁ ଦ୍ରୋଣାଚାର୍ଯ୍ୟ ଜଣକୁ କରି ଜଣକୁ ପଚାରିଥିଲେ, ସେମାନଙ୍କୁ କ'ଣ ଦେଖାଯାଉଛି ବୋଲି। ସମସ୍ତ କୌରବ ଓ ପାଣ୍ଡବମାନେ ଭିନ୍ନ ଭିନ୍ନ ଉତ୍ତର ଦେଲେ। କିଏ କହିଲା, "ମୋତେ ଗଛ ଦେଖାଯାଉଛି" ତ କିଏ କହିଲା, "ମୋତେ ଚଢ଼େଇ ଦେଖାଯାଉଛି"। କିଏ କହିଲା, "ମୋତେ ଚଢ଼େଇର ଲାଞ୍ଜ ଦେଖାଯାଉଛି"। ବିଭିନ୍ନ କଥା କହିଲେ। କେବଳ ଅର୍ଜୁନ ହିଁ ଏପରି ଥିଲେ, ଯାହାଙ୍କ ଉତ୍ତର ସମସ୍ତଙ୍କ ଠାରୁ ଭିନ୍ନ ଥିଲା। ସେ କହିଲେ ଯେ ମୋତେ କେବଳ ଚଢ଼େଇର ଆଖି ଦେଖାଯାଉଛି। ଯାହାକୁ କେବଳ ନିଜ ଲକ୍ଷ୍ୟ ହିଁ ଦେଖାଯାଏ, ବାକି ସମସ୍ତ ବିଷୟ ତା କଥା ଉପରେ ତାର ଧ୍ୟାନ ନଥାଏ, ତାକୁ ସଫଳ ହେବାରୁ ଦୁନିଆର କୌଣସି ବି ଶକ୍ତି ରୋକିପାରେ ନାହିଁ। କାରଣ ଈଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ବିଦ୍ୟମାନ ଏବଂ ସେ ଆମର ସମସ୍ତ ଗତିବିଧି ଉପରେ ନଜର ରଖୁଛନ୍ତି। ଯେତେବେଳେ ଆମର କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ ମନୋଯୋଗ ଓ ପରିଶ୍ରମ କରିବାକୁ ପ୍ରୟାସ କରୁଛେ, ସେତେବେଳେ ପରୋକ୍ଷ ଭାବରେ ଈଶ୍ୱର ଆମର ସହାୟତା କରିଥାନ୍ତି। ସେଥିପାଇଁ ନିଃସଙ୍କୋଚ ହୋଇ ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ତାହାକୁ ପୂର୍ଣ୍ଣ କରିବାକୁ 100% ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ଯଦି ଆପଣ ଆପଣଙ୍କର ଲକ୍ଷ୍ୟ ଉପରେ ନଜର ରହିବ, ଆପଣଙ୍କ ଲକ୍ଷ୍ୟକୁ ନେଇ ଆପଣ କାମ କରିବେ, ତାହେଲେ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତ ଫ୍ରେଣ୍ଡସ୍, ବିନା ଲକ୍ଷ୍ୟରେ ବଞ୍ଚିବା ଏ ଜୀବନରେ ଜଣେ ମଣିଷ ମରିବା ଲୋକ ସହିତ ସମାନ, ବଞ୍ଚିଥିବା ସହିତ ଜିନ୍ଦା ଲାଶ ହୋଇ ବଞ୍ଚିବ। ଫ୍ରେଣ୍ଡସ୍, ମୁଁ ଏତିକି କହିବି, ଆପଣ ଆପଣମାନଙ୍କୁ ଲକ୍ଷ୍ୟକୁ ନେଇକି ବଞ୍ଚନ୍ତୁ। ଲକ୍ଷ୍ୟକୁ ପାଇବା ପାଇଁ ସଦାସର୍ବଦା କଠୋର ପରିଶ୍ରମ କରନ୍ତୁ। ଆପଣଙ୍କ ସହିତ ସ୍ୱୟଂ ପରମାତ୍ମା ପରମେଶ୍ୱର ବିଦ୍ୟମାନ। ମୁଁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କୁ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।